ହାଏ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସାବୁଦାନାର ଖେଚୁଡ଼ି ରେସିପିଟିଏ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି କିଛି ସାବୁଦାନା ନେଇଯାଇଛି। ତାକୁ ଆମେ ପାଣିରେ 4ରୁ 5 ଥର ଭଲ ଭାବରେ ୱାଶ୍ କରିନେବା, କାହିଁକିନା ସାବୁଦାନାର ଛୋଟ ଛୋଟ ଦାନା ଗୁଡ଼ାକ ରହିଥାଏ। ଆମେ ୱାଶ୍ କରିଦେଲେ ଭଲ ଭାବେ ସେ ଦାନା ଗୁଡ଼ାକ ପଳେଇ ଯାଇଥାଏ। ଦେଖନ୍ତୁ, ମୁଁ ଭଲ ଭାବେ ୱାଶ୍ କରିଦେଇଛି, କିଛି ପାଣି ପୁରେଇ ଦେଇଛି। ତାକୁ ଗୋଟେ ଘଣ୍ଟା, ଏମିତି 1ରୁ 1.5 ଘଣ୍ଟା ଭିଗେଇକି ରଖିଛି। ଦେଖନ୍ତୁ, ଭିଗେଇ ରଖି ମୁଁ ଛାଣିକି ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି, ତା ଦେହରେ କିଛି ତେଲ ଦେଇଦେଇଛି, 2 ଟେବଲ୍ ସ୍ପୁନ୍ ଏସା ତେଲ। ସେଥିରେ ମୁଁ ବାଦାମ ଆଡ଼୍ କରିଦେଇଛି। ତାକୁ ଚାଲନ୍ତୁ ବାଦାମକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ବାଦାମ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେଇଯିବା। ମୁଁ ଏମିତି ଛୋଟ ପତଳା ପତଳା କରି ଆଳୁ କାଟିକି ନେଇଥିଲି। ଏଇ ସାଇଜ୍ର ହିଁ ନେବେ, ଅଧିକ ପତଳା ବି କରିବେନି। ଏମିତି ମୁଁ ଆକୁ ଭାଜି ନେଇଯାଉଛି। ଦେଖନ୍ତୁ, ଆଳୁ ମୋର କିଛି ହେଇଗଲାଣି। ତା ଦେହରେ ମୁଁ କିଛି ଲୁଣ, କିଛି ହଳଦୀ ଆଡ଼୍ କରିଦେବି। ତାକୁ ଭଲ ଭଲ ଭାବରେ ଭାଜି ନେବି। ଏଇଟା ହେଉଛି ଏ ମହାରାଷ୍ଟ୍ରର ଫେମସ୍ ରେସିପିଟି, ସାବୁଦାନା ରେସିପି। ଏଠି ଯେକୌଣସି ବ୍ରତ ହେଲେ ବି ଏ ରେସିପିଟି ନିଶ୍ଚୟ ବନେଇକି ଖାଆନ୍ତି। ଦେଖନ୍ତୁ, ଏଠି ମୋ ଆଳୁ ହେଇଗଲାଣି। ତେଲରେ କିଛି ତେଲ ଦେଇଦେଇଛି, କିଛି ଏଥିରେ ଜିରା ଆଡ଼୍ କରିଦେଇଛି। ଏଥିରେ ମୁଁ ଭୃସୁଙ୍ଗ ପତ୍ର କିଛି ଆଡ଼୍ କରିଦେଇଛି। ଗୋଟେ ଦୁଇଟା କଞ୍ଚା ଲଙ୍କା ଏମିତି ଦୁଇ ଫାଳ କରି ଆଡ଼୍ କରିଦେଇଛି ଏଥିରେ। ଦେଖନ୍ତୁ, ତାକୁ ମୁଁ ମିକ୍ସ କରିଦେଇଛି। ଏଥିରେ ମୁଁ ଛେଚିକି କିଛି ଅଦା ରଖିଥିଲି, ତାକୁ ବି ଆଡ଼୍ କରିଦେଇଛି ଏଥିରେ। ଭଲ ଭାବେ ଆମେ ମିକ୍ସ କରି ନେବା ଆକୁ। ଏ ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଏଇ ରେସିପିଟି। ଆପଣ ବ୍ରତମାନଙ୍କରେ ବି ଏହାକୁ ବନେଇକି ଖାଇପାରିବେ। ଦେଖନ୍ତୁ, ଏଠି ଆମର ହେଇଗଲାଣି। ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଇଛି। ମୁଁ 2 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି ଛୋଟ ଚାମଚରେ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର ବି ଆଡ଼୍ କରିଦେଇଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, ମୋର ଏଠି ଛୁଙ୍କଟି ହେଇଯାଇଛି। ସେଥିରେ ମୁଁ ଯେଉଁ ସାବୁଦାନାଟା ଛାଣିକି ରଖିଥିଲି, ଭଲ ଭାବରେ ଛାଣି ନେବେ ଏମିତି, ମୁଁ ଆକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ସାବୁଦାନା ଆଡ଼୍ କରିଦେଇକି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖ, ସାବୁଦାନାରେ ମୁଁ ଟିକେ ବି ହେଲେ ଲାଗିନି ତ। ଭଲ ଭାବରେ ଛାଣିକି ରଖିଦେଇଥିଲି, ପୁରା ଦେଖ ଗୋଟି ଗୋଟି ହେଇଛି। ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଯେଉଁ ଭାଜିକି ଆଳୁ ରଖିଥିଲି, ସେଥିରେ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ବାଦାମ ଯେଉଁ ଏମିତି ଦରଦର ଖଣ୍ଡ କରି ଛେଚି ନେଇଯାଇଥିଲି, ତାକୁ ବି ସେଥିରେ ଆଡ଼୍ କରିଦେଇଛି। ଭଲ ଭାବରେ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ଫାଳେ ଲେମ୍ବୁ ଆଡ଼୍ କରିଦେଇଛି। ଲେମ୍ବୁ ଚିପୁଡ଼ି ଦେବା। ତାକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, ଲାଷ୍ଟରେ ମୁଁ କିଛି କଟା ଧଣିଆ ପତ୍ର ନେଇଛି, ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସାବୁଦାନାର ଖେଚୁଡ଼ିଟି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେମିତି ହେଇଛି। ଏଇଟା ଫେମସ୍ ମହାରାଷ୍ଟ୍ର ରେସିପିଟି ତ। ମୁଁ ଏଠି ମହାରାଷ୍ଟ୍ରରେ ରହୁଛି ତ ମୋତେ ଏଠି ସେଥିପାଇଁ ଜଣା। ମୁଁ କିଛି ବ୍ରତ ରହିଲେ ବି ମୁଁ ଏଇଟା ବନେଇକି ଖାଇଥାଏ। ଆଉ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ, ନିଜେ ଖାଆନ୍ତୁ। ଛୋଟ ପିଲାମାନଙ୍କର ବି ବହୁତ ପସନ୍ଦ ଲାଗିଥାଏ। ଛୋଟ ପିଲାମାନଙ୍କୁ ବି ଖୁଆଇବାକୁ ଦିଅନ୍ତୁ। ନିଶ୍ଚୟ ଟ୍ରାଏ କରନ୍ତୁ। Thank you.